ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା, ଆଗକୁ ଆସୁଛି ବୃହସ୍ପତି ଚଳନ। 14 ମେ 2025 ମସିହାରେ ବୃହସ୍ପତି ତାଙ୍କର ଶୁକ୍ରଙ୍କର ରାଶି ଆପଣଙ୍କର ବୃଷ ରାଶିକୁ ତ୍ୟାଗ କରି ବୁଧଙ୍କର ରାଶି ମିଥୁନ ରାଶିକୁ ପ୍ରବେଶ କରୁଛନ୍ତି, ଯାହାଦ୍ୱାରା କି ନିଶ୍ଚିନ୍ତ ଭାବରେ ଆପଣଙ୍କର 12ଟି ରାଶି, 27ଟି ନକ୍ଷତ୍ର ଉପରେ ଏହାର ବିଭିନ୍ନ ପ୍ରକାରର ପ୍ରଭାବ ପଡ଼ିବ। ତେବେ କ'ଣ ରହିଛି ତାର ପ୍ରଭାବ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ, ତେବେ ଏହି ମ୍ୟାଟରରେ ଆମେ ଆଜି ଜାଣିବା। ତେବେ ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ତ ଆମେ ନିଶ୍ଚିନ୍ତ ଭାବରେ ଆରମ୍ଭ କରୁଛୁ। ତା ପୂର୍ବରୁ ଗୋଟେ ଅନୁରୋଧ, ଯେଉଁମାନେ ଆମର ଏହି କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଦୟାକରି ଏହାକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ କାର୍ଯ୍ୟକ୍ରମକୁ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ବିଭିନ୍ନ ରାଶିର ବ୍ୟକ୍ତିବିଶେଷମାନେ ଯଦି ଥିବେ, ସେମାନେ ମଧ୍ୟ ଜାଣିପାରିବେ ଆପଣଙ୍କର ତାଙ୍କର ମଧ୍ୟ ରାଶିରେ କି ପ୍ରକାରର ଫଳ ନେଇକି ଆସୁଛନ୍ତି ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତିଙ୍କର ନଜର ଆପଣଙ୍କର ସବୁବେଳେ ଦେଖିଥିବେ, ଦୃଷ୍ଟି ଯେଉଁଟା କୁହାଯାଏ, ତ ଆପଣଙ୍କର ନିଜର ଜନ୍ମ ରାଶି ଠାରୁ ପଞ୍ଚମ କ୍ଷେତ୍ରକୁ, ସପ୍ତମ କ୍ଷେତ୍ରକୁ ଏବଂ ନବମ କ୍ଷେତ୍ରକୁ ଦୃଷ୍ଟିଟା ପକେଇଥାନ୍ତି। ତେବେ ଏହି ଦୃଷ୍ଟି ଫଳରେ ଆପଣଙ୍କର କ'ଣ ରହୁଛି 12ଟି ରାଶିରେ ଏବଂ କ'ଣ ଆପଣଙ୍କର କରିବେ ପ୍ରତିକାର, ଏହି ମ୍ୟାଟର ଆମେ ଆଜି ଆଲୋଚନା କରିବା ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ବୃଷ ରାଶିରେ ଆପଣଙ୍କର ବୃହସ୍ପତି ଚଳନ କ'ଣ ପ୍ରଭାବ ନେଇକି ଆସୁଛି। ବୃହସ୍ପତି ଚଳନ ବୃଷ ରାଶିରେ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ରାଶିରୁ ବୃହସ୍ପତି ବର୍ତ୍ତମାନ ଚଳନ ହେଇକି ଆପଣଙ୍କର ଦ୍ୱିତୀୟ କ୍ଷେତ୍ରକୁ ଆସିବାକୁ ଯାଉଛନ୍ତି। ବୃହସ୍ପତି ଏତେବେଳକୁ ଆପଣଙ୍କର ରାଶିରେ ଅବସ୍ଥିତ ଥିଲେ, ଆପଣ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଦେଇକି ଗତି ମଧ୍ୟ କରୁଥିଲେ। କେତେକ କ୍ଷେତ୍ରରେ ଶୁଭଫଳ ଥିଲେ ମଧ୍ୟ ଅଧିକାଂଶ କ୍ଷେତ୍ରରେ ଆପଣଙ୍କର ମାନସିକ ଅଶାନ୍ତି, ଆପଣଙ୍କର ଶାରୀରିକ ଅସୁସ୍ଥତା, ଏହି ପ୍ରକାର ସ୍ଥିତି ଦେଇକି ଆପଣଙ୍କର ଗତି କରୁଥିଲେ। ବୃହସ୍ପତି ଆପଣଙ୍କର ଅଷ୍ଟମାଧିପତି ଏବଂ ଲାଭାଧିପତି ଆପଣଙ୍କର ଦ୍ୱିତୀୟ କ୍ଷେତ୍ରରେ ରହିଛନ୍ତି। ଯେତେବେଳକୁ ଜାତକରେ ମଧ୍ୟ ଲାଭାଧିପତି ଯେତେବେଳକୁ ଆପଣଙ୍କର ଦ୍ୱିତୀୟ କ୍ଷେତ୍ରରେ ବସିଥାଏ, ସେତେବେଳକୁ ଏହା ସର୍ବୋତ୍ତମ ଆପଣଙ୍କର ଫଳ ମଧ୍ୟ ଦେଇଥାଏ। ତେବେ ସବୁ ଇଣ୍ଡିଭିଜୁଆଲ ଜାତକ କଥା ମୁଁ ଏଇଠି କହିଲି। ତେବେ ବୃହସ୍ପତି ଆପଣଙ୍କର ଦ୍ୱିତୀୟ କ୍ଷେତ୍ରରେ ଯେହେତୁ ବସିଛନ୍ତି, ଦ୍ୱିତୀୟ କ୍ଷେତ୍ରଟାକୁ ଆପଣଙ୍କର କୁହାଯାଏ ଧନ, ଜନ, ଗୋପ, ଲକ୍ଷ୍ମୀ କ୍ଷେତ୍ର। ଏହି କ୍ଷେତ୍ରରୁ ବୃହସ୍ପତି ଆପଣଙ୍କର ଦୃଷ୍ଟି ଦେଉଛନ୍ତି କେଉଁଠି କି ନା ଆପଣଙ୍କର ପଞ୍ଚମ ଦୃଷ୍ଟି ଦେଉଛନ୍ତି ଷଷ୍ଠ ଭାଗକୁ, ସପ୍ତମ ଦୃଷ୍ଟି ଦେଉଛନ୍ତି ଆପଣଙ୍କର ଅଷ୍ଟମ ସ୍ଥାନକୁ ଏବଂ ଆପଣଙ୍କର ମାନେ ନବମ ଦୃଷ୍ଟି ଦେଉଛି ଆପଣଙ୍କର କର୍ମକ୍ଷେତ୍ରକୁ। ଯେଉଁମାନଙ୍କର ଆପଣଙ୍କର କର୍ମକ୍ଷେତ୍ର ନେଇକି ପୂର୍ବରୁ ହଇରାଣ ହେଉଥିଲେ, ଟ୍ରାନ୍ସଫର ହେଇଯାଇଥିଲା, କର୍ମକ୍ଷେତ୍ରରେ ଆପଣଙ୍କୁ ଅଶାନ୍ତିମୟ ଲାଗୁଥିଲା, ତାଙ୍କ ପାଇଁ ଏହି ବର୍ଷ ଏଇ ଯେଉଁ ବୃହସ୍ପତି ଚଳନ 2025ରେ ବହୁତ ଶୁଭଫଳ ହେବାକୁ ଯାଉଛି। କାହିଁକି ନା ଆପଣଙ୍କର ଯେହେତୁ ଆପଣଙ୍କର ପୂର୍ବ ବର୍ଷ ଦୂର ସ୍ଥାନରେ ଯେଉଁମାନେ ରହିଛନ୍ତି, ଏହି ବର୍ଷ ଆପଣଙ୍କର ପାଖାପାଖି ଆସିବାର ସମ୍ଭାବନା ଯୋଗ ରହିଛି। ଆପଣଙ୍କର ଘର ପାଖାପାଖି, ଆପଣଙ୍କର କର୍ମସ୍ଥାନଟା ଘର ପାଖାପାଖି ହେବାର ସମ୍ଭାବନା ଯୋଗ ରହିଛି। ତା ଛଡ଼ା ଆପଣଙ୍କର ଦ୍ୱିତୀୟ ବୃହସ୍ପତି ଆପଣଙ୍କର ଷଷ୍ଠ ସ୍ଥାନକୁ ଯେହେତୁ ଦୃଷ୍ଟି ପକାଉଛି, ପୁରାତନ ଶତ୍ରୁ କିମ୍ବା ନୂତନ ଶତ୍ରୁ ଆପଣଙ୍କୁ ଯଦି କିଛି ହାର୍ମ କରିବାକୁ ଟ୍ରାଏ କରୁଥାନ୍ତି, ଆପଣଙ୍କର ପାଇଁ କିଛି ସେମାନେ ଆପଣଙ୍କର କିଛି କ୍ଷତି କରିବାକୁ ଚେଷ୍ଟା କରୁଥିଲେ, ଏହା ଆପଣଙ୍କର ଅଟକେଇକି ରଖିବ। କୌଣସି ପ୍ରକାର ଶତ୍ରୁଜନିତ କ୍ଷତିର ଆପଣଙ୍କର ସମ୍ମୁଖୀନ ହେବାର ସମ୍ଭାବନା ଯୋଗ ଏହି ବୃହସ୍ପତି ଚଳନରେ ଦେଖାଦେଉ ନାହିଁ। ଏବଂ ଆପଣଙ୍କର ପୂର୍ବରୁ ଥିବା ଋଣ ଯଦି କିଛି କରିଛନ୍ତି, ଏଇ ପିରିୟଡ଼ରେ ଆପଣଙ୍କର ଋଣ ପରିଶୋଧ କରିବାର ସମୟ ମଧ୍ୟ ରହିଛି। ଆପଣ ଏଇ ପିରିୟଡ଼ରେ ଆପଣ ଚେଷ୍ଟା କଲେ ନିଜର ଋଣ ଯେତିକି କରିଥିବେ, ତାହାକୁ ଆପଣ ତୁରନ୍ତ ଭାବରେ ଆପଣଙ୍କର କ୍ଲୋଜ୍ ମଧ୍ୟ କରିଦେଇ ପାରିବେ। ତା ଛଡ଼ା ବୃହସ୍ପତିଙ୍କର ଦୃଷ୍ଟି ପଡ଼ିଲା ଅଷ୍ଟମ କ୍ଷେତ୍ରକୁ। ଅଷ୍ଟମ କ୍ଷେତ୍ରକୁ ଯେତେବେଳକୁ ବୃହସ୍ପତିଙ୍କର ଦୃଷ୍ଟି ପଡ଼ୁଛି, ପୂର୍ବରୁ ଆପଣଙ୍କର ଶାରୀରିକ ଅସୁସ୍ଥତା ଦେଇକି ଗତି କରୁଥିଲେ, ଆପଣଙ୍କର ମାନସିକ ଅସ୍ଥିରତା ଦେଇକି ଗତି କରୁଥିଲେ, ତାହା ଆପଣଙ୍କର ନିଶ୍ଚିନ୍ତ ଭାବରେ ଠିକ୍ ହେଇଯିବ। ଶାରୀରିକ ସୁସ୍ଥତା ଅନୁଭବ କରିବା ସହିତ ମାନସିକ ସୁସ୍ଥତା ଆପଣ ଅନୁଭବ କରିବେ ଏବଂ ଆପଣଙ୍କର କୌଣସି ପ୍ରକାର ରୋଗ ବେମାରୀ ନେଇକି ଯଦି ଚିନ୍ତିତ ପ୍ରକାଶ ମଧ୍ୟ କରିଥିଲେ କି ବଡ଼ ରୋଗ ହେବ ବୋଲି ଭାବୁଥିଲେ, ସେମିତି କିଛି ଜଣାପଡ଼ୁନାହିଁ। ଏବଂ ଆପଣଙ୍କର ଯଦି ଆପଣ ନର୍ମାଲି ଡାଇବେଟିସ୍ ପେସେଣ୍ଟ ଅଛନ୍ତି କିମ୍ବା ଆପଣଙ୍କର ବିପି ପ୍ରୋବ୍ଲେମ୍ ରହୁଛି କିମ୍ବା ଆପଣଙ୍କର କୋଲେଷ୍ଟ୍ରୋଲ୍ ପ୍ରୋବ୍ଲେମ୍ ରହୁଛି, ସେଇଥିରେ ମଧ୍ୟ ଆପଣଙ୍କର କଣ୍ଟ୍ରୋଲ ଆସିଯିବ କିମ୍ବା ଉପଯୁକ୍ତ ଡକ୍ଟରଙ୍କର ପରାମର୍ଶ ଆପଣ ପାଇବାର ସମ୍ଭାବନା ଯୋଗ ରହିଛି। ତା ଛଡ଼ା ଦ୍ୱିତୀୟ କ୍ଷେତ୍ରରେ ବୃହସ୍ପତି ଆପଣଙ୍କର ନବମ ଦୃଷ୍ଟି ପକାଉଛି କର୍ମକ୍ଷେତ୍ରକୁ। କର୍ମକ୍ଷେତ୍ରକୁ ଦୃଷ୍ଟି ପକାଇବା ଦ୍ୱାରା କର୍ମକ୍ଷେତ୍ରରେ ଉନ୍ନତି, ପ୍ରମୋସନ୍ ଏବଂ ଆର୍ଥିକ ଉନ୍ନତି। ପ୍ରମୋସନ୍, ଆପଣଙ୍କର କର୍ମ ସହିତ ବାଣିଜ୍ୟ ବ୍ୟବସାୟରେ ମଧ୍ୟ ଉନ୍ନତି, ଆପଣଙ୍କର ନୂତନ ଗୃହାରମ୍ଭ ଇତ୍ୟାଦି ସମୟ ମଧ୍ୟ ଆପଣଙ୍କର ଜାତକ, ଆପଣଙ୍କର ରାଶିରେ ଦେଖାଦେଉଛି। ମୋଟାମୋଟି କହିବାକୁ ଗଲେ ବୃଷ ରାଶି ବ୍ୟକ୍ତିବିଶେଷ ମାନଙ୍କର ଏହି ବର୍ଷ ଆପଣଙ୍କର ଏ ଯେଉଁ ଏଇ ମେ ମାସ ପରଠାରୁ ଆପଣଙ୍କର ଏକାଦଶସ୍ଥ ଶନି, ଦ୍ୱିତୀୟସ୍ଥ ବୃହସ୍ପତି ନିଶ୍ଚିନ୍ତ ଭାବରେ ଶୁଭ ଫଳ ଏବଂ ଦଶମ କ୍ଷେତ୍ରରେ ରାହୁ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବାକୁ ଯାଉଅଛି। ତେଣୁ ଏଇ ପିରିୟଡ଼ଟାର ସର୍ବୋତ୍ତମ ଆପଣଙ୍କର ଭଲ କାର୍ଯ୍ୟଟାକୁ ଗ୍ରହଣ କରିବାକୁ ଟ୍ରାଏ କରନ୍ତୁ ଏବଂ ଯେକୌଣସି କାର୍ଯ୍ୟ, ପୁରାତନ କାର୍ଯ୍ୟ ଆପଣ କରିବାକୁ ଚାହୁଁଛନ୍ତି, ପୁରାତନ କାର୍ଯ୍ୟକୁ ଆପଣଙ୍କର କରିପାରୁନଥିଲେ, ଏବେ ଆପଣ ଟ୍ରାଏ ଯଦି କରୁଛନ୍ତି, ନିଶ୍ଚିନ୍ତ ଭାବରେ ସଫଳତାର ଶୀର୍ଷରେ ଆପଣଙ୍କର ପହଞ୍ଚି ପାରିବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ବୃହସ୍ପତି ଚଳନ 2025 ଆପଣଙ୍କର କେମିତି ଯିବ। ଯଦି ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଆମ କାର୍ଯ୍ୟକ୍ରମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଏକ ଭିଡ଼ିଓରେ ରହୁଛି। ନମସ୍କାର।